ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 26 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା 20ଟି ମୁଖ୍ୟ ଖବର ଉପରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଗରିବ ଓ ଅସହାୟ ପରିବାରଙ୍କୁ ମିଳୁଥିବା ମାଗଣା ରାସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ବର୍ତ୍ତମାନ ପରିବାର ପିଛା ମିଳୁଥିବା ମାସିକ 35 କିଲୋ ଶସ୍ୟ ବଦଳରେ ଏଣିକି ମୁଣ୍ଡ ପିଛା ମାସିକ 7 କିଲୋ ଶସ୍ୟ ଦେବା ପାଇଁ ସରକାର ବିଚାର କରୁଛନ୍ତି। ଏବେ ଏଥିରେ ସର୍ବାଧିକ ସୀମା ପୂର୍ବ ଭଳି 35 କିଲୋ ରହିବ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ନିୟମ 2013, ଏନ୍ଏଫ୍ଏସ୍ଏରେ ଏହି ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଜାତୀୟ ଖାଦ୍ୟ ସୁରକ୍ଷା ସଂଶୋଧନ ବିଲ୍ 2026 ଉପରେ ଆସନ୍ତା ଜୁଲାଇ 13 ତାରିଖ ସୁଦ୍ଧା ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛି ଖାଦ୍ୟ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସୋନଭଦ୍ରର ଏକ ଭିଡ଼ିଓ ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓଟି ଆରମ୍ଭରୁ ବହୁତ ସାଧାରଣ ଲାଗୁଥିଲେ ବି ଦେଖୁ ଦେଖୁ ଏଥିରେ ଏମିତି କିଛି ଘଟୁଛି, ଯାହା ସମସ୍ତଙ୍କୁ ଚମକାଇ ଦେଉଛି। ଏକ ସାଧାରଣ ଆଇସ୍କ୍ରିମ୍ କିଣାକୁ ନେଇ କେମିତି ଏକ ବଡ଼ କାଣ୍ଡ ଘଟିଗଲା, ତାହା ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଶିଷ ପାଶୱାନ ନାମକ ଜଣେ ଏକ୍ସ ୟୁଜର ସେୟାର କରିଥିବା ଏହି ଭିଡ଼ିଓରେ ଦେଖାଯାଇଛି ଯେ ଜଣେ ବ୍ୟକ୍ତି ନିଜ ଘର ବାଲକୋନିରେ ଠିଆ ହୋଇଛନ୍ତି ଏବଂ ତଳେ ଜଣେ ଆଇସ୍କ୍ରିମ୍ ବିକାଳି ଅପେକ୍ଷା କରିଛନ୍ତି। ସେହି ବିକାଳି ଜଣକ ତଳୁ ଉପରକୁ ଆଇସ୍କ୍ରିମ୍ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯାହା ପ୍ରଥମରୁ ହଁ ଟିକେ ଅଜବ ଲାଗୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବା ପିଏମ୍ଓ ପକ୍ଷରୁ ଆସିଥିବା ଏକ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ମାଗିଥିବା ଆୟ ବ୍ୟୟର ସବିଶେଷ ତଥ୍ୟ ଦେବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମନା କରିଦେଇଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଗତ ଜୁନ୍ 9 ତାରିଖରେ ବିଜେପି ନେତା ରଜନୀଶ ସିଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଏକ ଚିଠି ଲେଖି ଟ୍ରଷ୍ଟର ସମସ୍ତ ଆର୍ଥିକ ରେକର୍ଡ ସାର୍ବଜନୀନ କରିବାକୁ ଦାବି କରିଥିଲେ। ପରବର୍ତ୍ତୀ ଖବର, ସିନେମା ନୁହେଁ, ସତ କାହାଣୀ। ମା ବାସନ ମାଜୁଥିଲେ, ଝିଅ ବନିଗଲେ ଆଇଏଏସ୍। ସଫଳତା କେବେ ବି ସୁବିଧା ସୁଯୋଗ ଦେଖି ନ ମିଳେ। ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମର ପରିଣାମ ହିଁ ଶୀର୍ଷକୁ ନିଏ, ସ୍ୱପ୍ନକୁ ସାକାର କରିଥାଏ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ହରିୟାଣାର ଜଣେ ଗରିବ ଘରର ଝିଅ ଦିବ୍ୟା ତନୱାର। ମାତ୍ର 21 ବର୍ଷ ବୟସରେ ବିନା କୌଣସି ମହଙ୍ଗା କୋଚିଂରେ ନିଜର ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ପାସ୍ କରି ସେ ଇତିହାସ ରଚିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଲୁହର ସଫଳତାର ସଂଘର୍ଷର କାହାଣୀ। ଦିବ୍ୟାଙ୍କ କାହାଣୀ ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାର ଏକ ଛୋଟ ଗାଁ ନିମ୍ବିରୁ ଆରମ୍ଭ ହୋଇଥିଲା। 2011 ବାପାଙ୍କ ଦେହାନ୍ତ ପରେ ଦିବ୍ୟା ବାପା ଛେଉଣ୍ଡ ହୋଇଗଲେ। ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଘରେ ରୋଜଗାର କରିବାକୁ କେହି ନଥିଲେ। କିନ୍ତୁ ଦିବ୍ୟାଙ୍କ ମା ବବିତା ଦେବୀ ହାର ମାନିନଥିଲେ। ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ପର ଘରେ ସିଲେଇ କାମ କଲେ, ବାସନ ମାଜିଲେ, ଗୋରୁ ଗାଈ ରଖି କ୍ଷୀର ବିକିଲେ ଏବଂ ମୂଲ ମଧ୍ୟ ଲାଗିଲେ। ଅଭାବ ଅନାଟନ ଭିତରେ ବି ସେ ଝିଅର ସ୍ୱପ୍ନକୁ ମାରିନଥିଲେ। 18 ବର୍ଷରୁ ଅଧିକ ବୟସ୍କ ଆବେଦନକାରୀଙ୍କ ପାଇଁ ସାଧାରଣ ସ୍କିମ୍ରେ 36 ପେଜ୍ ବିଶିଷ୍ଟ ପାସପୋର୍ଟ ଫି 1500 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି 36 ପେଜ୍ ବିଶିଷ୍ଟ ତତ୍କାଳ ପାସପୋର୍ଟ ପାଇଁ ଏବେ 3500 ଟଙ୍କା ବଦଳରେ 5000 ଟଙ୍କା ଦେବାକୁ ପଡ଼ିବ। ଢି ପାସପୋର୍ଟ ଦେୟ ରାଶି, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପାସପୋର୍ଟ ଫିରେ ବଡ଼ ଧରଣର ବୃଦ୍ଧି ଘଟିଛି। ପାସପୋର୍ଟ ସଂଶୋଧନ ନିୟମ 2026 ଅନୁଯାୟୀ ଏହି ନୂଆ ଦର ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବ। ସେବା ଟ୍ୟାକ୍ସ ଆଧୁନିକୀକରଣ ଏବଂ ଇ ପାସପୋର୍ଟ ଭଳି ଡିଜିଟାଲ ବ୍ୟବସ୍ଥାର ଉନ୍ନତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।